ଆପଣ ନିଶ୍ଚୟ ବୁଝିପାରିବେ। ହୃଦୟରେ ବିଶ୍ୱାସ କରିବେ, ମୁଖରେ ସ୍ୱୀକାର କଲେ କ'ଣ, ହୃଦୟରେ ବିଶ୍ୱାସ କଲେ କ'ଣ, ସେଇ ବିଷୟରେ କିପରି କରିବେ ଆଉ କାହିଁକି କରିବେ, ସେଇ ବିଷୟରେ ପ୍ରେରିତ ପାଉଲ ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରନ୍ତି। ବୁଝିଲେ ତ? ବୁଝିଲେ ନା ନାହିଁ? ଆପଣ ଉଦାହରଣ ସ୍ୱରୂପ ଗୋଟେ ବାକ୍ୟ ପଢ଼ିବେ। ମାଥ୍ୟୁ ପୁସ୍ତକ 10 9 ଅଧ୍ୟାୟ ତାର 29 ପଦରେ ଆସନ୍ତୁ ଉଦାହରଣ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମମାନଙ୍କ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ତାପରେ? ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ମାତ୍ର ସେମାନେ ବାହାରେ ଯାଇ ସେହି ଦେଶ ଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। 28 ପଦ ଦୟାକରି। ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ, ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ହଁ, ଦୁଇ ଜଣ ଅନ୍ଧ ଯୀଶୁ ଯାଉଛନ୍ତି, ଏଇ ଖବରଟି ପାଇଲା ପରେ ଯୀଶୁଙ୍କ ପଛେ ପଛେ ଅନ୍ଧ ଲୋକମାନେ ଗଲେ। ସେମାନେ ତ ଦେଖି ପାରୁନାହାନ୍ତି, କେମିତି ଗଲେ? ସେମାନଙ୍କର ଗୋଟେ ସେନ୍ସ ଅଛି। ସେମାନେ ମାନେ ତାଙ୍କର ଗୋଟେ ସେନ୍ସ ଅଛି। ସେମାନେ ନ ଦେଖିଲେ ବି ମାନେ ସେଇ ସେନ୍ସ ଗୋଟେ ଏମିତି ଅଛି। ମାନେ ଦେଖନ୍ତୁ, କୁକୁରକୁ ଗୋଟେ ସେନ୍ସ ଅଛି, ସେ ଶୁଙ୍ଘି ଶୁଙ୍ଘି ଯେତେ ଦୂର ବି ଯାଏ। ହାଁ, ପିମ୍ପୁଡ଼ି ମାନଙ୍କୁ ବି ଏମିତି ଗୋଟେ ସେନ୍ସ ଅଛି ଯେ ସେମାନେ ଯେଉଁଠି ବି ଆପଣ ମିଠା ଅଂଶ ରଖନ୍ତୁ, ସେମାନେ ସେଇ ସେନ୍ସ ଅନୁସାରେ ସେମାନେ ସେଇଠି ଯିବେ। ମାଛି ମାନେ ବି ଏମିତି ଅଛନ୍ତି। ସେ ମାଛି ମାନଙ୍କର ବି ସେନ୍ସ ଅଛି। ସେ ମାଛି ମାନେ ବି ଯେଉଁଠି କିଛି ମିଠା ଅଂଶ ବା ଗନ୍ଧିଆ ଜିନିଷ ଅଛି, ସେଠି ସେମାନେ ଉଡ଼ି ଉଡ଼ି ଯିବେ। ଏମାନଙ୍କର ଗୋଟେ ଗୋଟେ ସେନ୍ସ ଈଶ୍ୱର ଦେଇଛନ୍ତି। ଏମିତି ଗୋଟେ ସେନ୍ସ ଅଛି ଅନ୍ଧମାନଙ୍କୁ। ସେମାନେ ମଧ୍ୟ କ'ଣ କରନ୍ତି? ଅଣ୍ଡାଳି ଅଣ୍ଡାଳି ଚାଲି ସେମାନେ କ'ଣ କରନ୍ତି? ପହଞ୍ଚିଲେ ଯୀଶୁଙ୍କ ପାଖକୁ। ତ ଯୀଶୁଙ୍କୁ କହିଲେ ଯେ ପ୍ରଭୁ, ଆମକୁ ସୁସ୍ଥ କର। ଯୀଶୁ କହିଲେ, ମୁଁ ଏହା କରିପାରେ ବୋଲି ତମେ କ'ଣ ବିଶ୍ୱାସ କରୁଅଛ? ହାଁ, ତାପରେ ସେମାନେ କହିଲେ, ହଁ ପ୍ରଭୁ। ଆଜି ଯଦି ଆପଣଙ୍କୁ କେହି ପଚାରିବେ, ମୁଁ ପ୍ରାର୍ଥନା କଲେ କ'ଣ ସୁସ୍ଥ ହବ? ତ ହାତୀ କାଟି କହିବ ଅଛି କାଇଁ କରା କରା ଦୁଇ କରା। କରି ତ ଦେଖା ଆଜ୍ଞା। କରି ଦେଖା, ଆମର ବିଶ୍ୱାସ ନାହିଁ କି? କରି ଦେଖା, କରି ଦେଖା। ବିଶ୍ୱାସ ନେଇ ଦେଲେ ଆମେ ଆସିବେ, କରି ଦେଖା। ସେମାନେ ସେମିତି ଯୀଶୁ ବି ସେମିତି ପ୍ରଶ୍ନ କଲେ ଯେ ସେମାନେ କହିଲେ, ହଁ ହଁ।